ମୋ ଝିଅ ପ୍ରତିଦିନ ଜିଦି ଲଗାଉଛି ଦୋସା ଖାଇବ ବୋଲି। ଇଏ ଆଜି ଯାଇଥିଲେ ମାର୍କେଟ। ମୁଁ ତାଙ୍କୁ ଫୋନ୍ କଲି ଦୋସା ଆଣିବ ବୋଲି। ପୁଣି ଜିଦି ଲଗାଇଲା, ନାଇଁ, ମୁଁ ଦୋସା ଖାଇବିନି, ମୁଁ ପିଜ୍ଜା ଖାଇବି। ମୁଁ କହିଲି, ତୁ କେବେ ଖାଇଛୁ? କାଲି ଆମେ ଘରେ ବନାଇବା ପିଜ୍ଜା। କହିଲା, ନା, ମୋତେ ଏଇନା ଦରକାର। ମୁଁ କହିଲି, ନା ନା, ଏଇନା ଦୋସା ଖାଇଦେ। ପୁଣି ୟାଙ୍କୁ ଫୋନ୍ କଲି। ଇଏ ମୋତେ କହିଲେ, ହଉ, ଦୋସା ନେଇକି ଯାଉଛି। ଚାଲନ୍ତୁ ଦେଖିବା ଇଏ କେମିତିକା ଦୋସା ଆଣିଛନ୍ତି। ଖାଲି ଦୋସା, ତା ସାଙ୍ଗରେ ବି ବଢ଼ିଆ ଚଟଣି ଆଣିଛନ୍ତି। ସେ ବାଦାମ ଆଉ ନଡ଼ିଆରେ ଚଟଣି କରିଛି। କ'ଣ ଟେଷ୍ଟ, ତା ଖାଇଲେ ଜଣା ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଦେଖନ୍ତୁ, ଚଟଣି ଆଣିଛନ୍ତି। ଏଥିରେ ଭୃସଙ୍ଗ ପତ୍ର ଛୁଙ୍କ ଦିଆଯାଇଛି। ନଡ଼ିଆ ବାଦାମରେ ଏଇ ଚଟଣି ତିଆରି ହେଇଛି। ଏବେ ଚାଲନ୍ତୁ ଦୋସା ଖୋଲିବା। ଦୋସା ତ ଖାଇବାକୁ ଭାରି ଭଲ ଲାଗେ। ଛୁଆ, ବଡ଼ ମଣିଷ, ଛୁଆ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ବଢ଼ିଆ ଦେଖାଯାଉଛି, ସୁନ୍ଦର ତ ଦେଖାଯାଉଛି। ତା ଭିତରେ କ'ଣ କ'ଣ ସବୁ ମସଲା ଦିଆହେଇଛି, ଚାଲନ୍ତୁ ଦେଖିବା। ଆଳୁ, ମଟର, ପିଆଜ, ବିଟ୍ ଆଉ ସୋଲା ବି ପକା ହେଇଛି। ମୁଁ ଏ ପିଆଜକୁ ଟିକେ ଏମିତି ସଜେଇଦେଲି। ମୋ ଝିଅ ଦେଖିଲେ ଭଲ ଲାଗିବ ତାକୁ, ଖାଇବ ସିଏ। ବାହାର ଜିନିଷ ତ ଏତେ ଖାଇବା କଥା ନୁହେଁ, ତଥାପି କେତେବେଳେ କେମିତି ଖାଇଲେ ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର! ପିଆଜଟା ଉପରେ ଦେଲାଠୁ ଆହୁରି ଟିକେ ସୁନ୍ଦର ଦେଖାଗଲା। ଦୋସା, ଦୋସା ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚଟଣି ତ ପୁରା ବଢ଼ିଆ ଦେଖାଯାଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କିଛି ଭୁଲ ଅଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମାଧ୍ୟମରେ